ଟ୍ରେନ୍ରେ ଯାତ୍ରା କରୁଛନ୍ତି କି ତେବେ ଆପଣଙ୍କ ବ୍ୟାଗ୍ ବା ଲଗେଜ୍ ହେବ ସାନିଟାଇଜ୍। ପୂର୍ବରୁ ସବୁ ରେଳ ଷ୍ଟେସନରେ ପ୍ଲାଟଫର୍ମ ସହ ଟ୍ରେନ୍କୁ ସାନିଟାଇଜ୍ କରାଯାଉଥିଲା। ଏବେ ରେଳବାଇ ଏବଂ ବୁକ୍ ବ୍ୟାଗେଜ୍ ସଂସ୍ଥାର ମିଳିତ ଉଦ୍ୟମରେ କରାଯାଉଛି ଲଗେଜ୍ ସାନିଟାଇଜ୍। କରୋନା ସଂକ୍ରମଣ ରୋକିବା ପାଇଁ ନିଆଯାଇଛି ଏଭଳି ଏକ ପଦକ୍ଷେପ, କାହିଁକିନା ଯାତାୟତ କରିବା ସମୟରେ କରୋନା ଭୂତାଣୁ ସଂସ୍ପର୍ଶରେ ଆସିବାର ଅନେକ ସମ୍ଭାବନା ରହିଥାଏ। ଏଥିପାଇଁ ଗତ 21 ତାରିଖରୁ ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଲଗାଯାଇଛି ଲଗେଜ୍ ସାନିଟାଇଜ୍ ମେସିନ୍। ଏଇଟା ଯେଉଁ ଜିନିଷ ହେଇଛି ଗୋଟେ ବହୁତ ଭଲ ଜିନିଷ ହେଇଛି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଛି ଯାହାକି ଭୁବନେଶ୍ୱରରେ ଷ୍ଟେସନରେ। ଏଇଟା ବ୍ୟାଗ୍ ସାନିଟାଇଜ୍ ହେବା ଦ୍ୱାରା ଏମିତିରେ ପ୍ଲାଟଫର୍ମ ସାନିଟାଇଜ୍ ସଦାବେଳେ ହେଉଛି, ଟ୍ରେନ୍ ସାନିଟାଇଜ୍ ହେଉଛି, ତ ବ୍ୟାଗ୍ଟା ଯେଉଁଟା ହେଇପାରୁନଥିଲା ଏତେ ଦ୍ୱାରା ଏଠି ଯେଉଁ ହେଲା ତ ସେଇଟା କ'ଣ ହେଉଛି ନା ଆମେ ପୁରା ସୁରକ୍ଷିତ ରହିଗଲୁ। କିନ୍ତୁ ବ୍ୟାଗ୍ ଆଉ ଲଗେଜ୍ ଯାହା ବି ସବୁ ସାନିଟାଇଜିଂ କରିବା ପାଇଁ ସେମିତିକି ସୁବିଧା ଟ୍ରେନ୍ରେ ଯିବ କଲାବେଳେ ନଥିଲା। ଏଇଟା ହେଇଛି ବହୁତ ଭଲ ଜିନିଷ ହେଇଛି, ଆଉ ଏଇଟା ଲୋକମାନେ କଲେ ବହୁତ ଭଲ ହେବ, କାରଣ ଯେହେତୁ ସାନିଟାଇଜିଂ ନ କରିବା ଫଳରେ ବ୍ୟାଗ୍ରେ ବି ଯାହା ହେଲେ ବି COVID-19ର କିଛି ପଜିଟିଭ ଜିନିଷ ଯିବାର ଚାନ୍ସେସ୍ ଅଛି। ହଁ, ଏହା ତ ନିହାତି ଭାବରେ ବହୁତ ଭଲ ଜିନିଷଟେ ହେଇଛି, ଯେହେତୁ ନଥିଲା ଷ୍ଟେସନରେ ଭୁବନେଶ୍ୱରରେ, ଇଏ ହେବାରୁ ଲୋକମାନେ ବହୁତ ଉପକୃତ ହେବେ। ଲଗେଜ୍ ସାନିଟାଇଜ୍ କରିବା ପାଇଁ ରଖାଯାଇଛି ଗୋଟିଏ ମେସିନ୍, ଡିଜେନ୍ସିଫିକେସନ କନଭେୟର ଯନ୍ତ୍ରରେ ଅତି ବାଇଗଣୀ ରଶ୍ମି ମାଧ୍ୟମରେ କରାଯାଉଛି ଯାତ୍ରୀଙ୍କ ଲଗେଜ୍ ସାନିଟାଇଜ୍। ଏହା ସହ ଲଗେଜ୍କୁ ମଧ୍ୟ ର୍ୟାପିଂ ମଧ୍ୟ କରାଯାଉଛି। ସାନିଟାଇଜ୍ ଏବଂ ର୍ୟାପିଂ କରିବା ପାଇଁ ଯାତ୍ରୀ ମାତ୍ର 50 ଟଙ୍କା ଦେବାକୁ ପଡ଼ୁଛି। ଏହା ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି ବୋଲି କହିଛନ୍ତି ବୁକ୍ ବ୍ୟାଗେଜ୍ ସଂସ୍ଥାର ଅଧିକାରୀ। ବର୍ତ୍ତମାନ ବୁକ୍ ବ୍ୟାଗେଜ୍ ସଂସ୍ଥା ପକ୍ଷରୁ 14ଟି ରେଳ ଷ୍ଟେସନରେ ଏହି ମେସିନ୍ ଲାଗିସାରିଥିବା ବେଳେ ଆଗକୁ ଅଲ୍ ଇଣ୍ଡିଆର 70ଟି ରେଳ ଷ୍ଟେସନରେ ଏହି ମେସିନ୍ ଲାଗିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବୁକ୍ ବ୍ୟାଗେଜ୍ ସଂସ୍ଥାର କର୍ତ୍ତୃପକ୍ଷ। ତ ଏ ସାନିଟାଇଜ୍କୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବା ଇଜିଲି, ପୁଣି କମ୍ ପଇସାରେ ପହଞ୍ଚାଇ ପାରିବ, ସେ ଚିନ୍ତାଧାରା କରି ଏ ମେସିନ୍କୁ ଏ ସଂସ୍ଥାଟିକୁ କମ୍ପାନୀଟିକୁ ତିଆରି କରାଯାଇଛି। ଲଗେଜ୍ କରିବା ପାଇଁ ଲଗେଜ୍ର କଷ୍ଟ ରଖାଯାଇଛି, ବ୍ୟାଗ୍ ପିଛା ଲଗେଜ୍ ପିଛା 10 ଟଙ୍କା ରଖାଯାଇଛି। ଆପଣ ଯଦି ସେ ଇଭି ଲାଇଟ୍ରେ ଆମର ଆପଣ ଯଦି ସ୍କାନ୍ କରିକି ଆଣୁଛନ୍ତି, ତା'ପରେ ଆମର ଏଠାରେ ଦେଖିବେ ଯେମିତି ପଛରେ ମୋର ଅଛି ର୍ୟାପିଂ ମେସିନ୍ ଅଛି, ଆମର ଏଠାରେ ର୍ୟାପିଂ ବି କରାଯାଇପାରୁଛି। ର୍ୟାପିଂର କଷ୍ଟ ରହିଯାଉଛି 50 ଟଙ୍କା, ଟୋଟାଲ ସାନିଟାଇଜ୍ ୱିଥ୍ ର୍ୟାପିଂ ସହିତ 50 ଟଙ୍କା। ଓଡ଼ିଶା ବାହାରେ ଏଠାର ଦିଲ୍ଲୀ ଅହମ୍ମଦାବାଦ ବଗେରା ବି ଜାଗାରେ ବି ଲାଗି ଚାଲିଛି। ଆଗକୁ ଆଜ୍ଞା ରଖାଯାଇଛି ଅନ୍ୟ ଗୁଡ଼ିକ ଷ୍ଟେସନମାନଙ୍କରେ ଏହାର କାମ ଆରମ୍ଭ କରାଯିବ, ଖୁବ୍ ଶୀଘ୍ର ଆମକୁ ପାଖାପାଖି ରେଲୱେ ଷ୍ଟେସନ ବି ଆପଣ ଦେଖିବାକୁ ପାଇପାରିବେ। ରେଳବାଇ ଏବଂ ବୁକ୍ ବ୍ୟାଗେଜ୍ ସଂସ୍ଥାର ମିଳିତ ଉଦ୍ୟମରେ କରାଯାଇଥିବା ଏଭଳି ପ୍ରୟାସକୁ ସାଧାରଣ ଲୋକେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।